ଗୋଟା ଭେଣ୍ଡି ଏମିତି ଥରେ ଭାଜି ଦେଖନ୍ତୁ, ପଖାଳ ସହିତ ତ ଖାଇବା ପାଇଁ ମଜା ଆସିଯିବ। ଆସନ୍ତୁ, ଏବେ ଆମେ ଗୋଟା ଭେଣ୍ଡି ଭଜାର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଭେଣ୍ଡି ସବୁକୁ ଧୋଇ ମୁଁ ଗୋଟେ ପ୍ଲେଟ୍ରେ ନେଇଛି। ତାକୁ ଏପଟ ସେପଟ କରି ଏମିତି କାଟିଦେବା। ଦେଖନ୍ତୁ, ମୁଁ କେମିତି କାଟୁଛି। ଏବେ ଭେଣ୍ଡି ସବୁକୁ ମଝିରୁ ଚିରି ନେବା। ତା ଏପଟ ସେପଟ ଚିରିବାନି, ଖାଲି ମଝି ଅଂଶଟା ତା'ର ଚିରି ନେବା, ଯେମିତି ମସଲା ସବୁ ତା ମଝିରେ ପୁରି ହେବ। ଏବେ ଆସନ୍ତୁ, ଗୋଟା ଭେଣ୍ଡି ଭଜା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ଗୋଟିଏ ମିକ୍ସିରେ ମୁଁ କିଛି ସୋରିଷ ନେଇଛି, କିଛି ଶୁଖିଲା ଲଙ୍କା, କିଛି ଜିରା ଆଉ କିଛି ହଳଦୀ ଗୁଣ୍ଡ ନେଇଛି। ଏଥିରେ ଆମେ ଅଳ୍ପ ପାଣି ଦେବା। ତାପରେ ତାହାକୁ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଅଳ୍ପ ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ଆମେ କିଛି ପିଆଜ ନେବା। ପିଆଜଟିକୁ ପଛରେ ଦେବା, ଯେମିତି ପିଆଜଟା ପୁରା ଗ୍ରାଇଣ୍ଡିଙ୍ଗ ହେବନି। ଦେଖନ୍ତୁ, ମସଲା ମୁଁ କେମିତି କରିଛି। ପିଆଜ ଟିକେ ଖଦଡ଼ିଆ ରହିଲେ ଭଜାଟା ଖାଇବା ପାଇଁ ବେଶୀ ଟେଷ୍ଟ ଲାଗିବ। ଏବେ ଏଇଥିରେ କିଛି ସୋରିଷ ତେଲ, କିଛି ଲୁଣ ଓ କିଛି ହଳଦୀ ଗୁଣ୍ଡ ନେଇ ଭଲସେ ଗୋଳେଇ ନେବା। ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଦେବେନି, ଯେମିତି ମସଲା ଟିକେ ଟାଣ ରହିବ। ଦେଖନ୍ତୁ, ମୁଁ ତା'ର କେମିତି ଟାଣ ରଖିଛି। ଏବେ କାଟି ରଖିଥିବା ଭେଣ୍ଡିକି ନେବା। ଏମିତି ତା ମଝିରୁ ଚିରି ତାକୁ ମସଲା ଦେଇକି ମୁଁ କେମିତି ପୁରଉଛି, ମସଲା ଏମିତି ପୁରେଇ ନେବା ଓ ଚାରିପାଖେ ଏମିତି ଲଗେଇ ଦେବା। ଏବେ ଦେଖନ୍ତୁ, ସବୁ ଭେଣ୍ଡିରେ ମୁଁ ମସଲା ପୁରେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା ଓ ସେଥିରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ସେଥିରେ କିଛି ତେଲ ଦେବା। ତେଲ କ୍ୱାଣ୍ଟିଟି ଟିକେ ବେଶୀ ଦେବା। ଏବେ ତେଲ ଗରମ ହେଲା ପରେ ଆମେ ମସଲା ପୁରେଇ ରଖିଥିବା ଭେଣ୍ଡି ସବୁକୁ ଏଥିରେ ପକାଇବା। ଭେଣ୍ଡି ସବୁ ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଭେଣ୍ଡି ଏପଟ ସେପଟ କରିବାନି। ମସଲା ଟିକେ ଭାଜିଲା ପରେ ଭେଣ୍ଡିକୁ ଆମେ ଏପଟ ସେପଟ କରିନେବା। ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ 2ରୁ 3 ମିନିଟ୍ ଘୋଡ଼େଇ ନେବା, ଏମିତି ଭେଣ୍ଡିଟି ଟିକେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲି ଦେଇଛି। ଭେଣ୍ଡିଟିକୁ ଟିକେ ଏପଟ ସେପଟ କରିନେବା। ଏହାକୁ କିଛି ସମୟ ଛାଡ଼ିବା, ବାରମ୍ବାର ଏପଟ ସେପଟ କରିବାନି। ଦେଖନ୍ତୁ, ଭେଣ୍ଡି କେମିତି ହେଇ ଆସିଲାନି। ଏବେ ଭେଣ୍ଡିକୁ ଟିକେ ଚାପି ଚାପି ଦେବା, ଯେମିତି ତା'ର ମସଲା ସବୁ ଭିତରେ ପଶିବ ଓ ମସଲା ଭଲସେ ଭାଜି ହେଇଯିବ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ଭେଣ୍ଡିକୁ ଭାଜିବା। ଏବେ ଦେଖନ୍ତୁ, ଆମର ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ ହେଇ ଆସିଲାନି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।